সাম কাৰ বোৰ তে তালে ৰাষ্ট্ৰপতি মহামানিক দ্ৰৌপদী মুৰমু তাকিন চাৰহত বনা ইমান উৰিষা পাহটাখন আন্তৰছে মন ইকিন আঁস আইন আকিন আকি জনমশমে সেটার কাতে রকিন আউকা সাগুন দারামগে মহামহিম ময়ূরভঞ্জের কলা সংস্কৃতি অতি মহান এবং অনন্য সর্বপ্রথমে মুী ভাষার জনক ଗୁରୁ ଗଙ୍ଗକେବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଆଜି ଆମ ଗହଣରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ତାଙ୍କର ମହିମା ମଣ୍ଡିତ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଅନେକ କାର୍ଯ୍ୟକ୍ରମର ବ୍ୟସ୍ତତା ମଧ୍ୟରେ ସେ ନିଜ ମାଟି ପାଇଁ ଓଡ଼ିଶା ପାଇଁ ସମୟ ବାହାର କରି ଆମ ଗହରେ ପହଞ୍ଚିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ ତାଙ୍କର ପ୍ରତ୍ୟେକ ଆଗମନ ରାଜ୍ୟ ପ୍ରତି ତାଙ୍କର ଅନାବିଳ ପ୍ରେମର ଇଏ ହେଉଛି ପ୍ରତିଫଳନ ଆଜି ଆମ ସମସ୍ତଙ୍କ ପାଇଁ ଏକ ପରମ ସୌଭାଗ୍ୟର ଦିନ ଗୌରବର ଦିନ ଆମ ମାଟିର ଝିଅ ମୟୂରଭଞ୍ଜର ଝିଅ ଆଜି ଦେଶର ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଏଥିପାଇଁ ପ୍ରତ୍ୟେକ ଆଦିବାସୀ ପ୍ରତ୍ୟେକ ମହିଳା ଓ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ ରାଷ୍ଟ୍ରପତି ଭାବରେ ଶ୍ରୀମତୀ ମୁର୍ମୁ ସାରା ଦେଶକୁ ଶାନ୍ତି ଓ ବିକାଶର ବାର୍ତ୍ତା ଦେଇ ଚାଲିଛନ୍ତି ସେ ଦେଶର ମହିଳାମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରି ଚାଲିଛନ୍ତି ସେ ପ୍ରମାଣ କରିଛନ୍ତି ଯେ ସ୍ୱାର୍ଥ ବିହୀନ ସେବା ଓ କଠିନ ପରିଶ୍ରମ ବଳରେ ଆମ ଦେଶର ମାମାନେ ଝିଅମାନେ ଯେକୌଣସି କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନକୁ ଯାଇପାରିବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୁଇ ହଜାର ଚଉଦ ମସିହା ପରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ପାଇଁ ଶପଥ ନେଲେ ତାପରେ ଆମ ରାଜ୍ୟର ରେଳବାଇ ପ୍ରକଳ୍ପ ଗୁଡ଼ିକରେ ନୂତନ ଜୀବନର ସଞ୍ଚାର ହେଲା ଗଛପ ଗତିରେ ଚାଲୁଥିବା ପ୍ରକଳ୍ପ ସବୁକୁ ଗତି ମିଳିଲା ଏବଂ ନୂଆ ନୂଆ ପ୍ରକଳ୍ପର ଅନୁମୋଦନ କରାଗଲା ଏହାର ପ୍ରମାଣସ୍ୱରୂପ ଆପଣମାନେ ଖୋର୍ଦ୍ଧାବଲାଙ୍ଗୀ ରେଳ ପ୍ରକଳ୍ପକୁ ନେଇପାରିବେ ଯାହା ବର୍ଷ ବର୍ଷ ଧରି କେବଳ କାଗଜ କଲମରେ ଚଳୁଥିଲା କିନ୍ତୁ ଆଜି ତିନିଶହ ଏକ କିଲୋମିଟରରୁ ଶହେ ତେୟାଅଶୀ କିଲୋମିଟର ନିର୍ମାଣ ସରି ରେଳ ଚଳାଚଳ ଆରମ୍ଭ ହୋଇଗଲାଣି ବାକି କାମ ଖୁବ୍ ଶୀଘ୍ର ସମାପ୍ତ ହେବ ଓଡ଼ିଶାରେ ରେଳସେବାରେ ସ୍ୱାକ୍ଷର ଭାବେ ଆଜି ଏଠାରେ ତିନିଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏହି ରେଳ ଲାଇନ୍ ଗୁଡ଼ିକ ହେଉଛି বাদামপাড় পাড় কেন্দুঝরগড় গরু গোমাণী এবং বুড়ামরা নজামশলা রেল লাইন এই তিনটি রেল লাইন সমুদায় শহে চৌরাশি কিলোমিটর অধিক দীর্ঘ হব এবং এম চার হাজার পাঁচশো কোটি অধিক টঙ্কা বিনিয়োগ হচ্ছে এই প্রকল্প মাধ্যমে ময়ূরভঞ্জ পৰি আদিবাসী অধূষিত অঞ্চল এবং খনি অঞ্চলৰ বিকাশে নয় স্রোত আসব এতিয়া শিপ প্ৰতিষ্ঠা হব লোকৰ যোগাযোগ এই দুইটি জিলাৰ অৰ্থনীতিৰ উন্নতি পাইক সুযোগ সৃষ্টি কৰিব যদি আপোনাক আম ভিডি ভাল লাগিল তেে আম চেলাইয়াৰবসক্ৰাইব কৰিব